Hi, dear all. Regular high school teacher arts cut off ଆସିଯାଇଛି। ତ କଂଗ୍ରାଚୁଲେସନ୍ ଅଲ୍। ଅନ୍ ରିଜର୍ଭରେ 102 ଏବଂ ଅନ୍ ରିଜର୍ଭ ଓମେନ୍ରେ 102 ସେମ୍। ତାପରେ ଆମର SCBCରେ 99.25 ଏବଂ SCBC ଓମେନ୍ରେ ବି 99.25, କିନ୍ତୁ SCରେ ଆସିଛି 83 ମାର୍କ କଟ୍ ଅଫ୍ ଏବଂ SC ଓମେନ୍ରେ ଆସିଛି 82.75, STରେ 13 ଏବଂ ST ଓମେନ୍ରେ 9.25। ଏମିତି ଏକ୍ସ ସର୍ଭିସମ୍ୟାନ୍ କ୍ୟାଟାଗୋରୀରେ ଆମର ଆସିଛି 31, ଦେନ୍ SP 22.25। ଏତିକି ମାନେ ପୁରା ଫାଇନାଲ୍ ମାନେ ପାଇଛନ୍ତି। ତ ଯେଉଁମାନେ ଏଥିରୁ ବାଦ ପଡ଼ିଯାଇଛନ୍ତି, be ready for the next exam. Keep continuing this.